ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସିଯାଇଛି ତ ହାଇଦ୍ରାବାଦର ଜଗନ୍ନାଥ ଟେମ୍ପୁଲ। ତ ଆମର ଓଡ଼ିଶାରେ ଆଉ ପୁରୀରେ ତ ଯେଉଁ ପ୍ରକାର ଅଛି, ଏଠୁ ଟିକେ ନର୍ମାଲ ଅଛି। ତ ଆପଣମାନଙ୍କୁ ମୁଁ କହିଥିଲି ବି ତ ସେକେଣ୍ଡ ଭିଡ଼ିଓ ମୁଁ ଆଣିମି। ତ ସେକେଣ୍ଡ ଆମର ହାଇଦ୍ରାବାଦର ସେକେଣ୍ଡ ପୁରୀ ଜାଣି କହୁଛନ୍ତି। ତାର ଏତିକି ଆକର୍ଷଣ ହେଉଛି, ତ ଏମିତି ବାଗରେ ବନା ହେଇଛି ମନ୍ଦିରଟା, ତ ତା ସାଇଡ଼ରେ ମାନେ 33 ଦେବତା ମାନଙ୍କୁ ଦେଖିବାକୁ ପାଇପାରିବେ ଆପଣମାନେ। ତ ଏଠି ସରସ୍ୱତୀ ମା ମନ୍ଦିର ଅଛି। ତ ସାଇଡ଼ରେ ବହୁତ ବଢ଼ିଆ ମୁଜାରେ ବନା ହେଇଛି ସବୁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରିକି କହିବେ। ତ ଆମେ ବି ସଞ୍ଜ ପର୍ଯ୍ୟନ୍ତ ଆମେ ଏଠି ରହିବୁ, ତ ଦେଖିବା। ଆଉ ଦେଖନ୍ତୁ, ବନା ହେଇଛି, ବହୁତ ସୁନ୍ଦର ବାଗାରେ ବନା ହେଇଛି। ତ ଆଙ୍କରିଂ ତ ଏ ଦେବାଲ ଚାରିପିଟି ବନା ହେଇଛି ବି, ବାହାର ପଟ ବି ବନା ହେଇଛି, ବହୁତ ସୁନ୍ଦର ଭାବରେ ବନା ହେଇଛି। ତ ଆପଣମାନଙ୍କୁ ମୁଁ କହିଥିଲି ବି, ସେକେଣ୍ଡ ଯାଇଥିନି ଗୁଲକଣ୍ଡା। ତ ସେଇଠୁ ଆମେ ଗୋଟେ ଜାଗାରୁ ଗୋଟେ ଦିନରେ ଦୁଇଟା ଜାଗା ଆମେ ବୁଲି ପାଇଲୁ। ତ ମନ୍ଦିରଟା ଦେଖନ୍ତୁ, ପୁରା ବନା ହେଇଛି, ଜୟ ଜଗନ୍ନାଥ ମନ୍ଦିର। ସବୁ ଓଡ଼ିଆ ଆସୁଛନ୍ତି ବି ଏଠିକି, ଆଉ ହିନ୍ଦୀ ଲୋକ, ତେଲୁଗୁ ଲୋକ କିଛି ବି ଆସନ୍ତି। ତ ଏଇ ଭିଡ଼ିଓରେ ମୁଁ ସବୁ କିଛି ଦେଖେଇବି, ମନ୍ଦିର ଚାରିପିଟି ମାନେ ସବୁ ଜାଗାରେ ବୁଲେଇକି ଦେଖେଇବି ଆପଣମାନଙ୍କୁ। ତ ବହୁତ କିଛି ଅଛି। ଏଇଟା ସେପଟ ମେନ୍ ଗେଟ୍ ଅଛି। ସବୁ ଦେବୀ ଦେବ ମାନେ ବନା ହେଇଛି ଠାକୁରଙ୍କର। ବହୁତ ସାରା ଲୋକ ବି ଆଉଛନ୍ତି। ବହୁତ ସୁନ୍ଦର ଭାବରେ ବନା ହେଇଛି, ଆପଣମାନେ ଦେଖନ୍ତୁ। ଜଗନ୍ନାଥଙ୍କ ପତାକା ଉଡ଼ୁଛି ଉପରେ। ତ ଆପଣମାନଙ୍କୁ କେମିତି ଲାଗୁଛି ମନ୍ଦିର, କହିବେ ନିଶ୍ଚୟ। ତ ଏଠି ରଥ ଟାଇପ୍ର ବନା ହେଇଛି ଆଉ ତା ପାଖକୁ ଶିବ ମନ୍ଦିରଟା ଅଛି। ତ ଶିବ ମନ୍ଦିର ଚାଲନ୍ତୁ, ମୁଁ ଦେଖାଉଛି। ଗଣେଶ ମନ୍ଦିର ଅଛି, ସରସ୍ୱତୀ ମା ମନ୍ଦିର ଅଛି। ତ ଏଠି ଦେଖନ୍ତୁ, ଛୋଟ ରଥରେ ବନା ହେଇଛି, ଜଗନ୍ନାଥଙ୍କର ମୂର୍ତ୍ତି ଥୁଆ ହେଇଛି। ତ ଦେଖନ୍ତୁ ଆପଣମାନେ, ଛୋଟ ରଥରେ ବନା ହେଇଛି। ଏଇଟା ଶିବ ମନ୍ଦିରଟା। ଆଗ ପଟକୁ ଦେଖିବା ଚାଲନ୍ତୁ। ତ ଏଠି ଯଜ୍ଞ ହଏ, ତ ଏଟା ବନା ହେଇଛି ଯଜ୍ଞ ପାଇଁ ରୁମ୍। ଦେଖନ୍ତୁ, ଶିବ ମନ୍ଦିର, ଭୋଳା ଶଙ୍କରଙ୍କର। ତ ମୁଁ ଆସିଗଲି ଅରୁଣ ସ୍ତମ୍ଭ ପାଖକୁ, ନମସ୍କାର କଲି। ତ ଏହାପରେ ଆମେ ଭିଡ଼ିଓ କରିସାରିଲା ପରେ ଭୋଗରାଗ କରିକି ତ ଯିବାକୁ ପଡ଼ିବ। ଭୋଗରାଗ କରିମୁ। ତ ମୁଁ ପୁଣି ଥରେ ଦେଖାଉଛି ଅରୁଣ ସ୍ତମ୍ଭ। ତ ଏଇଟା ପିତ୍ତଳରେ ବନା ହେଇଛି। ସାଇଡ଼ରେ ସବୁ ଦେଖନ୍ତୁ ବନା ହେଇଛି କେମିତି ତ ଭଗବାନଙ୍କର। ତ ଉପର ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ପଛପଟରୁ ମୁଁ ଦେଖାଉଥିଲି, ଏଇଟା ହେଉଛି ଆଗ ପଟ। ତ ମନ୍ଦିରକୁ ଯିବାକୁ ପଡ଼ିବ, ଭୋଗ ଫୋଗ କରିବା। ତ ଏଇ ହେଉଛି ଆଗ ପଟ, ତ ସାମ୍ନା ପଟଟା ଏଇଟା। ତ ଆପଣମାନେ ସେକେଣ୍ଡ ପୁରୀ ଦେଖିଦିଅନ୍ତୁ ହାଇଦ୍ରାବାଦର। ତ ବନା ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ ବନା ହେଇଛି, ଡିଜାଇନ ହେଇଛି। ଏସବୁ ବନା ହେଇଛି। ସାଇଡ଼ରେ ସବୁ ଲାଇଟ୍ ପଡ଼ିବ। ଲାଇଟ୍ ମାନେ ସନ୍ଧ୍ୟାବେଳେ ଲାଇଟ୍ ଜଳିବ, ସବୁ ଜାଗାରେ ଅଲଗା ଅଲଗା ଲାଇଟ୍ ଲାଗିବ। ଆପଣମାନଙ୍କୁ ମୁଁ ଦେଖେଇବି। ସଞ୍ଜ ପର୍ଯ୍ୟନ୍ତ ବି ମୁଁ ଅପେକ୍ଷା କରିବି। ତ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି, ସାଇଡ଼ରେ ମାନେ ଦେବାଲ ସାଇଡ଼ରେ ବନା ହେଇଛି, ଖାଲି ଚିତ୍ର ଅଙ୍କା ହେଇଛି ଭଗବାନଙ୍କର। ତ ବହୁତ ସୁନ୍ଦର ଭାବରେ ବନା ହେଇଛି। ତ କ୍ୟାମେରାରେ ବହୁତ କିଛି ମାନେ ନର୍ମାଲ ଆସୁଛି, ରିଏଲର କିନ୍ତୁ ବହୁତ ସୁନ୍ଦର ଭାବରେ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନା ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିଶ୍ଚୟ। ତ ହାଇଦ୍ରାବାଦର ସେକେଣ୍ଡ ପୁରୀ। ତ ହାଇଦ୍ରାବାଦର ଚାରିଟା ଅଛି ଜଗନ୍ନାଥ ମନ୍ଦିର। ତ ସବୁଠାରୁ ଏଇଟା ହେଉଛି ବଡ଼ ମନ୍ଦିର ଭବାନୀପାଟଣାରେ। ତ ଆମେ ସେଇ ଜାଗାକୁ ଆସିଛୁ। ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନା ହେଇଛି ସବୁ କିଛି। ସାଇଡ଼ରେ ଫୁଲ ଫୁଲ ବନା ହେଇଛି, ରଖା ହେଇଛି। ତ ଏଠି ଘୋଡ଼ାରେ ବନା ହେଇଛି। ଇଏ ହେଉଛି ଥାର୍ଡ଼ ଗେଟ୍। ତ ଏଠି କ୍ୟାମେରା କରିବା ମନା ବି। ମୁଁ ବି କ୍ୟାମେରା କରିଛି, ଯାହା ହଉ କେହି ବି କିଛି କହିନାହାନ୍ତି। ତ ଆଗକୁ ଆହୁରି ଭିଡ଼ିଓ କରିବି। ଯେତେବେଳେ ଯିଏ କହିନେ ସେତେବେଳେ କ୍ୟାମେରା ବନ୍ଦ ହେବ। ଦେଖିବା, ମୋ କ୍ୟାମେରା ପୁରା ଆମର ଭିଡ଼ିଓ କରିବାଟା ସମ୍ପୂର୍ଣ୍ଣ ହେଇପାରୁଛି ନା ନାହିଁ ଦେଖିବା। ଦେଖନ୍ତୁ, କ୍ୟାମେରା କରିବା ମନା, ତ ମୁଁ କରୁଛି, କେହି ବି କିଛି କହିନାହାନ୍ତି। ତ ଆଳତି ଟାଇମ୍ ହେଇଗଲାଣି। ତ ଆଳତିର ଘଣ୍ଟି ବାଜୁଛି। ପ୍ରଭୁଙ୍କ ପାଖରେ ଠିଆ ହେଇଯିବା, ମହାଦେବ ପାଖରେ। ତ ଏପଟରେ ଏମିତି ବନା ହେଇଛି। ତ ଆହୁରି ବି କିଛି ଠାକୁରଙ୍କ କାମ ଚାଲୁଛି। ସେ ସାଇଡ଼ରେ କାମ ହେଉଛି, ଆହୁରି ବି ବନାବନି କରୁଛନ୍ତି। ଏ ଦେଖନ୍ତୁ, କାମ ଚାଲିଛି ଆହୁରି। ତ ଏବେ ଆମେ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ତ ଭୋଗରାଗ ଆମେ ବି କିଣିଛୁ। ତ ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ମୁଁ ଏଠି ସାଇଡ଼ରେ ଭିଡ଼ିଓ କରୁଛି, ଦେଖିବା। ତ ମୋତେ ବି ଗୋଟେ ଭାଇ ଆସିକି ପଛରୁ ମନା କଲା, ଭାଇ ଏଠି ତ ଭିଡ଼ିଓ କରିବା ମନା। ତ ବହୁତ କିଛି ଠାକୁରଙ୍କର ଭିଡ଼ିଓ ହେଇଯାଇଛି। ତ ଇଏ ସଞ୍ଜ ଟାଇପ୍ର ହେଇଗଲାଣି। ତ ଏବେ ଆମେ ପଳେଇ ଯିବା ଆଉ 10-15 ମିନିଟ୍ ରହିକି। ତ ଚାଲନ୍ତୁ, ଆହୁରି କିଛି ମନ୍ଦିର ସେପଟରେ ଅଛି, ଦେଖିବା। ତ ଆଜିରେ ଆମର ଦୁଇଟା ଜାଗା ବୁଲିବା ହେଇଗଲା। ଗୋଲକୁଣ୍ଡା ହେଇଗଲା, ଆଉର ଜଗନ୍ନାଥ ଟେମ୍ପୁଲ ମନ୍ଦିର ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି କହିବେ କମେଣ୍ଟ କରିକି। ତ ସଞ୍ଜ ଟାଇପ୍ରେ ଆପଣମାନଙ୍କୁ କହିଥିଲି ଲାଇଟ୍ କେମିତି ଦିଆହେବ। ଦେଖ, ଲାଇଟ୍ ପଡ଼ିଛି ସବୁ, ଲାଇଟ୍ ଉପର କନେକ୍ସନ୍ରେ ଅଛି। ଲାଇଟ୍ କେମିତି ମସ୍ତ ଦେଖାଯାଉଛି ଲାଇଟ୍। ତ ସନ୍ଧ୍ୟା ହେଇଗଲାଣି। ତ ମୁଁ ଭିତରେ ପଶିକି ଭିଡ଼ିଓ କରୁଥିଲି, ସେ ଭାଇ ଆସିକି ମନା କଲେ। ତ ମୁଁ ଆଉ ଭିଡ଼ିଓ ଭିତରେ କଲିନି। ତ ଏବେ ବାହାର କାନି ଭିଡ଼ିଓ ଆସିକି କରୁଛି। ତ ଏଇପଟରେ ଅଛି ହନୁମାନ ମନ୍ଦିର, ଆଉ ଏଠି ବନା ହେଇଛି ଦେଖନ୍ତୁ। ତ ନାଗପଞ୍ଚମୀ ବନା ହେଇଛି। ତ ଏଇଠି ଅଛି ହନୁମାନ ମନ୍ଦିର। ଜୟ ଶ୍ରୀରାମ। ତ ଇଏ ହେଉଛି ସଞ୍ଜବେଳକର। ତ ଲାଇଟ୍ ଲାଗିଛି। ତ ମାନେ କ୍ୟାମେରା ପାଇଁ ବୋର୍ଡ଼ ବନା ହେଇଛି, ନୋ ଭିଡ଼ିଓ। ତ ମୁଁ ଏତେ କିଛି ବହୁତ ଭିଡ଼ିଓ ବନେଇ ଦେଇଛି, କେହି ବି କିଛି କହିନାହାନ୍ତି। ତ ଖାଲି ଠାକୁରଙ୍କ ପାଖକୁ ଯାଇଥିଲି, ସେଇଠି ହିଁ ମନା କରିଥିଲେ ଭିଡ଼ିଓ କରିବନି। ତ ମୋର ସେତେବେଳୁ ସବୁ କିଛି ସରିଯାଇଛି। ତ ଲାଇଟ୍ ଦେଖନ୍ତୁ କେମିତି ଲାଗିଛି, ଫଟୋ ଫଟୋ ବି ସବୁ ଉଠାଉଛନ୍ତି। ତ ଆପଣମାନେ କୁହନ୍ତୁ କେମିତି ଲାଗିଲା ତ ଜଗନ୍ନାଥ ମନ୍ଦିର। ତ ଆପଣମାନଙ୍କୁ ଏଇଭଳିଆ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।